ମୋର ମୁଁ 30,000 ଖଣ୍ଡେ ଲୋନ୍ କରିଥିଲି। 30,000 ମୋତେ କହେ ଯେଉଁ ଅଂଶ ଗଲା ଏତିକି ଆଉ ଖର୍ଚ୍ଚ ଯିବ ତମର ଇନ୍ସୁରାନ୍ସ ପଇସା 3,000 ରଖୁଛୁ କାରଣ ଫସଲ ହାନି ହେଲେ ତମକୁ ପଇସା ମିଳିବ। ହେ ବାବୁ ତ ରଖନ୍ତି କାଟିକି ଏମିତିକି ମୋର 10,000 ତିନି ଥର କରିଥିଲି। ମୁଁ ଗୋଟେ ଅନେକ ଦସ୍ତଖତ କରନ୍ତି କିଏ ନା ଯେଉଁ ଡାଟା ଅପରେଟର ଅନିଲ କୁମାର ପ୍ରଧାନ ଆଉ ଗୋପାଳ ବେହେରା। ମୋର ପ୍ରାୟ 16 ଲକ୍ଷ ଲୋନ୍ ହୋଇଛି। ମୋର 19 ଲକ୍ଷ 18 ଲକ୍ଷ 99,000 200 କେତେ ଟଙ୍କା ଆମର ଲୋନ୍ ହୋଇଛି। ସେଥିରୁ ମୋର ଧାନ ପଇସା ପ୍ରକୃତରେ ନେଇଛନ୍ତି କେତେ ଲୋନ୍ ନେଇଛନ୍ତି କେତେ ଲୋନ୍ ନେଇଛି 30,000 ଆଣିଥିଲି। ମୁଁ 25,000 ଖଣ୍ଡେ ଦେଇଛି ମୋର କାଟିକି ରଖିଛି। 3,000 କାଟିଦେଇଥିଲେ 25,000 ନେଇଛନ୍ତି କିନ୍ତୁ ଖାତାରେ କେତେ ଉଠିଛି ଲେଜର ବୁକ୍ରେ? ଲେଜର ବୁକ୍ରେ 16 ଲକ୍ଷ କେତେ ଉଠିଛି? 16 ଲକ୍ଷ ଟଙ୍କା ଏବେ ସୁଝିବାକୁ ପଡ଼ିବ ଆପଣଙ୍କୁ। ଆଜ୍ଞା ମୁଁ କ'ଣ ସୁଝିବି? ମୋର ବିଲ ଅଛି 15-16 ଗୁଣ୍ଠୁ ବିଲ ନାହିଁ ଆଉ ମୋର ପୁଅଟେ ଝିଅଟେ କେତେ ବିଲ ଅଛି? 15-16 ଗୁଣ୍ଠୁ ବିଲ ନାହିଁ ମୋର। ଏତେ ଟଙ୍କା କେମିତି ଆପଣଙ୍କ ନାଁରେ ଲୋନ୍ ହେଲା? ସେ ବିଲ ନଥାଇକି ହଡ଼ପ କରିଛନ୍ତି। ଗୁରାଙ୍କର ବିଲ ନାହିଁ ତାଙ୍କର ହଡ଼ପ କରିଛନ୍ତି। ସିଏ ହେଉଛି ମହାନ ଚୋର ଯେଉଁ ଇଏ କରିକି ହଡ଼ପ କରିଛନ୍ତି କେତେ କାହାର ପଇସା ଜମି ନଥାଇକି। ଦେଖୁନାହାନ୍ତି ଏଇ ଲୋକଟାର ଦେଖ ଇଏ ବିଧବା ଲୋକ ଆର କ'ଣ କରିଛନ୍ତି ଦେଖ ଦେଖୁନ ଦେଖ ଟିପ କେତେ ଏ ବହି ଆମେ ଲାଗିବାର ବହି ଆସିଛି ଦେଖୁନାହାନ୍ତି ତାଙ୍କୁ ଦିଅନ୍ତୁ ସେ ବି କହିବେ। ହଁ ତାଙ୍କୁ ଠିଆ ମାସ ଠିଆ ହେଇ କୁହନ୍ତୁ ଆପଣଙ୍କ ନାଁରେ କେତେ ଟଙ୍କା ଲୋନ୍ ହେଇଥିଲା ଆପଣ କେତେ ଟଙ୍କା ସୁଝିଛନ୍ତି କେତେ ଟଙ୍କା ଅଛି ଏବେ ଆହୁରି? ମୁଁ ନେଇଥିଲି ମୁଁ ଲୋନ୍ କରିବା ପାଇଁ କହିଥିଲି 10,000 ପାଇଁ। ହଁ ସେ ମୋତେ 5,000 ଦେଇଥିଲେ। 5,000 ହଁ 5,000 ଦେଇଥିଲେ ଆପଣ କେତେ ମୋତେ ତ ବହି ଫହି ଦେଲେନି। ହଁ ମୁଁ ଏବେ ଜାଣିନି କେତେ ମୋର କ'ଣ କ'ଣ ହେଇଛି। କ'ଣ ନାଁ ଆପଣଙ୍କର? ମୋ ନାଁ ସୁରେଖା ଦଳେଇ। ସୁରେଖା ଦଳେଇଙ୍କର ଲେଜର ବୁକ୍ରେ କିଛି ଅଛି କି ତା ନାଁ? ହଁ କେତେ ଟଙ୍କା ଆପଣଙ୍କର 5,000 ନେଇଥିଲେ କିନ୍ତୁ ନାଁ କେତେ ଗଡ଼ୁଛି ଜାଣିନାହାନ୍ତି ଆପଣ? ସାର୍ ମୁଁ ଜାଣିନି ଏଥର। ଆଚ୍ଛା ମୋର ଗୋଟେ ଚେକ୍ ଅଛି ଆଉ ସବୁ ଯାକ କଟିକି ନେଇ ଯାଇଛି। ଆଚ୍ଛା ଯେତେ ଆପଣଙ୍କ ଚେକ୍ ବୁକ୍ ଯାହା ଥିଲା ସବୁ ନେଇଯାଇଛନ୍ତି? ସବୁ ନେଇ। ଏଥର କିନ୍ତୁ କିଛି ଫିଲ୍ଅପ୍ ହେଇନାହିଁ କିଛି ହେଇ। କେଉଁ ତାରିଖରେ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ମାଉସୀଙ୍କର ଯେଉଁ ସୁରେଖା ବେଉ ଆପଣଙ୍କ ନାଁ। ହଁ ଏଥିରେ ଆପଣଙ୍କର ଯେଉଁ ଚେକ୍ ବୁକ୍ ଅଛି କେଉଁ ତାରିଖରେ କେତେ ଟଙ୍କା ଉଠିଛି ଏଥିରେ କିଛି ଲେଖାଯାଇ ନାହିଁ, କେବଳ ଟିପ ଚିହ୍ନ ଲେଖାହେଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଇଏ ପ୍ରମାଣ କରୁଛି ଯେ ଏମିତି ଶହ ଶହ ଚାଷୀଙ୍କର କୋଟି କୋଟି ଟଙ୍କା ଲୁଟ୍ ହୋଇଛି, ହଡ଼ପ ହୋଇଛି। ଯିଏ ହଡ଼ପ କରିଛନ୍ତି ଜଣଙ୍କ ନାଁ ସିନା ଅଭିଯୋଗ ଆସୁଛି, ତାଙ୍କ ଉପରେ କାହାର ହାତ ଅଛି, ତାଙ୍କ ମୁଣ୍ଡ ଉପରେ କାହାର ଆଶୀର୍ବାଦ ରହିଛି, ତାଙ୍କୁ ଏବେ ସସ୍ପେଣ୍ଡ କରାଯାଇଛି। ଯେତେବେଳେ ଘଟଣା ପ୍ରଥମେ ଅର୍ଗ ସାମ୍ନାକୁ ଆଣିଥିଲା, ଏବେ ଆମେ ପ୍ରଶ୍ନ ପଚାରୁଛୁ ସ୍ଥାନୀୟ ବିଧାୟକଙ୍କୁ। ଆଜି ବିଧାୟକଙ୍କୁ ଡାକିଥିଲୁ ଏଠିକି, କିନ୍ତୁ ସେ ସାମ୍ନା କରିବା ପାଇଁ ଚାଷୀମାନଙ୍କୁ ସାହସ କୁଳେଇ ପାରିଲେ ନାହିଁ, ସେଇଥିପାଇଁ ବୋଧ ହୁଏ ଆଜି ସେ ଏଠିକି ଆସିନାହାନ୍ତି। ଆଉ ନାଁ ଅଛି ନା ନାହିଁ? ନାଁ ଦେଇନାହାନ୍ତି ମାନେ ଏମିତି ଅନେକ ଲୋକ ଅଛନ୍ତି, 42 ମାତ୍ର 73 ଜଣଙ୍କର ମିଳିଛି, ଅନେକ ଲୋକଙ୍କର ନାଁ ଦେଇନାହାନ୍ତି, ତା ମାନେ ଇଏ ସଂଖ୍ୟା ଆହୁରି ବଢିପାରେ। ଏ ଯେଉଁ ପରିମାଣ ଡିଲେ କରୁଛନ୍ତି, ଆରଟିଆଇ ରେ ମଗାଇଛୁ, ଆରଟିଆଇ ବି ଡିଲେ କରୁଛି। ଆରଟିଆଇ ଆପଣ ମାଗିଛନ୍ତି? ଆରଟିଆଇ ବି ଆପଣ ମାଗିଛନ୍ତି, ତଥାପି ଦେଇନାହାନ୍ତି। ଆଚ୍ଛା ଆଉ ମାଉସୀ ମାନେ? ହଁ ମାଉସୀ ମାନେ ଆଉ କିଏ ଅଛନ୍ତି ଯେଉଁମାନେ ଜାଣିଛନ୍ତି କେତେ ଟଙ୍କା ଲୁଟ୍ ହେଇଛି କହିବେ? କୁହନ୍ତୁ କୁହନ୍ତୁ। ହଁ ନାଁ କୁହନ୍ତୁ। ତିଳତମା ବେଉଆ। ହଁ ମୋର 20,000 ଲୋନ୍ କରିଥିଲି, 17,000 ପାଇଛି। ତାପରେ ବହି ପାଇନି ଏପର୍ଯ୍ୟନ୍ତ, ଜାଣିବି କ'ଣ କେତେ ଟଙ୍କା ଆପଣଙ୍କ ନାଁରେ ଗଡ଼ୁଛି ଆପଣ ଜାଣିନାହାନ୍ତି? ଅଛି ତିଳତମା ବେଉଙ୍କ ନାଁ ଅଛି ଆପଣ ଜାଣିନି? ଆପଣ ଚେକ୍ ବୁକ୍ କିଛି ଖାତା କିଛି କିଛି ଦେଇନାହାନ୍ତି ଆପଣ? ତା ମାନେ ଯେମିତି ମାଉସୀଙ୍କର ଠକେଇ ହେଇଛି ସେମିତି ଆପଣ ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି ଆପଣଙ୍କ ନାଁରେ ମଧ୍ୟ ଠକେଇ ହେଇଥିବ ଏମିତି କୋଟି? ଆଚ୍ଛା ଚେକ୍ ବୁକ୍ ନାହିଁ ଆପଣ ମାଉସୀ ଠିଆ କୁହନ୍ତୁ ଆପଣ କେତେ ଟଙ୍କା ଲୋନ୍ ନେଇଥିଲେ ଜାଣିଛନ୍ତି? ନାଁ ଅଛି ଯେ ଲେଜର ବୁକ୍ରେ ଜଣାପଡ଼ିଲାଣି ଆପଣ କେତେ ଆଣିଥିଲେ? 10,000 ଲୋଚନ ଦଳେ। ହଁ 10,000 ଆଣିଥିଲି, ଆଉ କେତେ ଯାଇଛି ସେଥିରେ ଆମେ ଜାଣିନୁ, ଏଇ ବହିଟା ଖାଲି ଦେଇଛନ୍ତି। ବହି ଦେଇଛନ୍ତି? ବହିରେ କିଛି ଲେଖିଛନ୍ତି? କେତେ ଅଛି ହାତ ଲେଖା? ଏଥିରେ ଆପଣ ଚେକ୍ ବହିକି ବି ଏଥିରେ ବି ଚିରିକି ନେଇଛନ୍ତି? ହଁ ଏଥିରେ ବି ଚିରିକି ନେଇଛନ୍ତି? ହଁ ଏଥିରେ କେତେଟା ଯାଇଛି ଦେଖନ୍ତୁ, ଆମେ ଜାଣିନୁ, ଜଣାପଡ଼ୁନି କିଛି, ଜାଣିନୁ। ତ ୟାଙ୍କ ନାଁ ଅଛି କି ଲେଜର ବୁକ୍ରେ? ୟାଙ୍କ ନାଁ ବି ନାହିଁ। ତ ଏମିତି ଅନେକ ମାଉସୀ ଅଛନ୍ତି ମହିଳା ଚାଷୀ ଯେଉଁମାନଙ୍କ ନାଁରେ ଋଣ ଠକେଇ ହେଇଛି କିନ୍ତୁ ବର୍ତ୍ତମାନ ସେ ଜଣାପଡ଼ିନି। ଆଉ ଆପଣମାନଙ୍କ ଭିତରେ କିଏ ଜାଣିଛନ୍ତି କେତେ ଟଙ୍କା ଜାଣିଛନ୍ତି କୁହନ୍ତୁ, ଠିଆ ହେଇ କୁହନ୍ତୁ, ଦିଅନ୍ତୁ ଠିଆ ହେଇ କୁହନ୍ତୁ। 50,000 ସର୍ବଶ୍ରେଷ୍ଠ ଦଳେ। ହଁ କୁହନ୍ତୁ। ସର୍ବଶ୍ରେଷ୍ଠ ଦଳେ ସେ 50,000 ନେଇଥିଲେ, ସେ 20,000 ନେଇଛନ୍ତି, ଆମକୁ 30,000 ଦେଇଛନ୍ତି। ଆଚ୍ଛା ଆଉ କେତେ ପଇସା ଆମେ ଜାଣିଛୁ? ଯେତିକି ଆପଣ ଲୋନ୍ ନେଇଥିଲେ ସେଥିରୁ ମଧ୍ୟ ଅଧା ନେଇଗଲେ। ସର୍ବେଶ୍ୱର ଦଳ କେତେ ଦେଖନ୍ତୁ କେତେ ଅଛି? 22 ଲକ୍ଷ ଆପଣଙ୍କ ନାଁରେ ଅଛି। ଆପଣ ନେଇଥିଲେ କେତେ? 30,000। 30,000 ଦେଇଛନ୍ତି ପ୍ରକୃତରେ, କିନ୍ତୁ 22 ଲକ୍ଷ ଏବେ ଆପଣଙ୍କୁ ସୁଝିବାକୁ ପଡ଼ିବ। ଆମେ କୋଉଠି ସୁଝିବୁ? ଆମର ତ ବିଲବାଡ଼ି ନାହିଁ, ଆମେ ସୁଝିବୁ କୋଉଠୁ? କେମିତି ସୁଝିବେ? ଏବେ ସିନା ଜଣା ପଡ଼ିଲା କଥା। ଆପଣ ଜମି କେତେ ଅଛି?
ଆମର 6-7 ଗୁଣ୍ଠ ଖଣ୍ଡେ ଅଛି। 6-7 ଗୁଣ୍ଠ ଜମି 20,000 ଲୋନ୍ ନେଇଥିଲେ, ଏବେ 22 ଲକ୍ଷ ସୁଝିବାକୁ ପଡ଼ିବ। ସରକାର କହୁଛନ୍ତି ଆମେ ସୁଝି ପାରିବୁନି। କୋଉଠୁ ସୁଝିବୁ ଆଣିକି? ଆମେ ତ ମୂଲ ଲାଗିଲେ ଖାଇବୁ, ସୁଝିବୁ କୋଉଠୁ? ତ ଏମିତି ସମସ୍ତଙ୍କର ଏଇ ଦଶା ହେଇଛି। ଆଉ ଭାଇମାନେ କେହି ମାନେ କହିବା ପାଇଁ ଯାଉଛନ୍ତି? ପ୍ରଭାତ ଦଳେ, କିଏ ପ୍ରଭାତ ଦଳେ କୁହନ୍ତୁ, ଆପଣ କେତେ ଠିଆ ହେଇ କୁହନ୍ତୁ। ହ୍ୟାଲୋ, ହଁ, ଆପଣଙ୍କ କେତେ ଟଙ୍କା ଉଠିଛି, କେତେ ଟଙ୍କା ଜାଣିଛନ୍ତି? ପ୍ରଭାତ ଦଳ 22,000 ଆଣିଥିଲି। 22,000 କେତେ ଜମି ଅଛି? ଜମି 7-8 ଗୁଣ୍ଠ ଜମି ଟୋଟାଲ। ହଁ, ଆଚ୍ଛା, ଏବେ କେତେ ଟଙ୍କା ଆପଣଙ୍କ ନାଁ ଲେଜର ବୁକ୍ ଅଛି ଜାଣିଛନ୍ତି? ଆଜ୍ଞା 15,000 ଏ 15 ଲକ୍ଷ 15,00,076,000। ଆଜ୍ଞା, ବହି ନାହିଁ କି କିଛି ନାହିଁ? ବହି ଦେଇନାହାନ୍ତି? ବହି ପ୍ରଶ୍ନ ଉଠୁନି। 22,000 ଲୋନ୍ ନେଲେ 15 ଲକ୍ଷ ଏବେ ଆପଣଙ୍କ ନାଁରେ ଗଡ଼ୁଛି। ତ ଇଏ ଆପଣ କେମିତି ସୁଝିବେ? କେମିତି କ'ଣ ଆତ୍ମହତ୍ୟା କରିବୁ? ଆଉ କିଛି ବାଟ ନାହିଁ? ନାହିଁ। ଆଚ୍ଛା, କିଏ ନେଇଛନ୍ତି ବୋଲି ଭାବୁଛନ୍ତି? ଏଇଠି ଯେଉଁ ମାନେ ଆଜ୍ଞା ମାନେ ଅଭିଯୋଗ କରୁଛନ୍ତି, ଅଫିସର ସବୁ ଖାଇଛନ୍ତି ଆଉ କିଏ? ମାନେ ଇଏ ନେତାଙ୍କ ଖାତାକୁ ଯାଇଥିବ? ହଁ, ଉପର ଅଫିସର ସବୁ ଖାଇଛନ୍ତି, ମିଳିମିଶି ସମସ୍ତେ ଖାଇଛନ୍ତି। ହଁ, ତାହେଲେ ଯାହାକୁ ଆପଣ ଭୋଟ ଦେଇଥିଲେ, ଯେତେବେଳେ ଆପଣଙ୍କର ଅସୁବିଧା ସମୟ, ଯେତେବେଳେ ଆପଣ ଋଣ ବୋଝରେ ପଡ଼ିଛନ୍ତି, ସିଏ ଆସି ଆପଣଙ୍କୁ ଆହାପଦେ କହିଲେଣି? ନାହିଁ, କହିନାହାନ୍ତି। କେହି କହିବାର ନାହିଁ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ନାହିଁ କେହି ଗୋଟିଏ